ପାଇଗଲେ ପାଇଖାନା ଟଙ୍କା ହିତାଧିକାରୀଙ୍କୁ ମିଳୁନି, କିନ୍ତୁ ଉଠୁଛି ଲକ୍ଷ ଲକ୍ଷ ଟଙ୍କାର ବିଲ୍। ଏଭଳି ସାଂଘାତିକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲାରୁ। ବିଭାଗୀୟ ଯନ୍ତ୍ରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମିଳିଭଗତରେ ଚାଲିଛି କାରବାର। ହିତାଧିକାରୀଙ୍କ ଅଜାଣତରେ ଜାଲ କାଗଜପତ୍ର କରି ଅଧିକାରୀ ଉଠାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। କେଉଁଠି ଜାଲ ଦସ୍ତଖତ ତ କେଉଁଠି ନକଲି ପାଇଖାନା ଫଟୋ ଦେଖାଇ ହଡ଼ପ ହୋଇଛି ଟଙ୍କା। ଆମ ହାତରେ ଲାଗିଥିବା ଆର୍ଟିଆଇର ତଥ୍ୟରେ ଏହାର ମହା ଖୁଲାସା ହୋଇଛି। ଥରେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ କିପରି ଗରିବଙ୍କ ଟଙ୍କା ହଡ଼ପ ହୋଇଛି। ତେବେ ହିତାଧିକାରୀ ଏ ସମ୍ପର୍କରେ ଜାଣିବା ପରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଯେଉଁ ଲାଟିନ୍ ଆସିଥିଲା ଲୋକମାନଙ୍କ ପାଇଁ, ସେଥିରେ ଗୋପାଳ ବେହେରାରେ ବିଲ୍ ଦେଇଥିଲା ଗୋଟେ ଲାଟିନ୍, ମୁଁ ବି କରିଛି ବିଲ୍ ପାଇଛି। ତାପରେ ଗୋପାଳ କୃଷ୍ଣ ବେହେରା ନାଁରେ ଆଉ ଗୋଟିଏ ବିଲ୍ ସାଙ୍କ୍ସନ୍ କରିକି ନେଇଯାଇଛନ୍ତି। ମୁଁ ଏ ବିଷୟରେ ଜାଣିନଥିଲି, ଆର୍ଟିଆଇ ଆଣିଲା ପରେ ମୁଁ ଜାଣିଲି ଯେ ଗୋପାଳ କୃଷ୍ଣ ବେହେରା ନାଁରେ ଆଉ ଗୋଟେ ବିଲ୍ ହେଇଛି, ଫଲ୍ସ ବିଲ୍। ବାପାଙ୍କ ଲାଟିନ୍ଟା ବିଲ୍ ହେଇଯାଇଛି, ତା ବିଲ୍ଟା କୁହାଯାଇଛି, ଏବେ ଜାଣିପାରୁନୁ। ୟା ଭିତରେ ଅନେକ ଡବଲ ହେଇକି ବିଲ୍ ବି ହେଇଛି, ଆଉ ଲୋକ ଗୋଟେ ଗୋଟେ ଲାଟିନ୍ ଦୁଇ ଦୁଇ ଥର ବିଲ୍ କରିଛନ୍ତି। କେନ୍ଦ୍ର ଲାଟିନ୍ରେ ଆଜ୍ଞା ଆମର ଯେଉଁ ମିଳିଥିଲା କେନ୍ଦ୍ର ସରକାର ସହାୟତାରେ, ପଞ୍ଚାୟତରେ ଚେୟାରମ୍ୟାନ୍ ଆଣିକି ଆଜ୍ଞା ୱାର୍କଡ଼ ଦେଇଥିଲେ। 2018 ମୁଁ ୱାର୍କଡ଼ ପାଇଥିଲି, ତେଣୁକରି ମୁଁ ବି କେରଳ ଯାଇଥିଲି 5 ମାସ। ଆସିଲା ପରେ ମୁଁ ଶୁଣିଲି ଯେଉଁ ଆର୍ଟିଆଇଟିରେ ମାଗିଥିଲେ, ମୋ ନାଁରେ ଦେଖିଲା ବେଳକୁ ସେ ଲାଟିନ୍ ବିଲ୍ କରିକି ଖାଇଦେଇଛନ୍ତି। ମୁଁ ଘର ଲାଟିନ୍ କରିନି କି ଘର କରିନି, କିନ୍ତୁ ମୋ ନାଁରେ ବିଲ୍ କରିକି ଖାଇଦେଇଛନ୍ତି। ତେଣୁକରି ମୁଁ ଯାଇକି ପୁଣି ବ୍ଲକ୍ରେ ବିଡ଼ିଓଙ୍କୁ ଗୋଟେ ଆପ୍ଲିକେସନ୍ ଦେଲି, ଆପ୍ଲିକେସନ୍ ଦେବା ବେଳେ ବିଡ଼ିଓ ମୋତେ କିଛି ପ୍ରତିକାର ତା'ର କରିଲେନି। ଶୌଚାଳୟ ଦେବା ନାଁରେ ଠକି ନେଲେ ହିତାଧିକାରୀଙ୍କ ଟଙ୍କା। ଗୋଟିଏ ପଟେ ଘରେ ଘରେ ପାଇଖାନା ନିର୍ମାଣ ସହ ସ୍ୱଚ୍ଛ ରହିବାକୁ ପରାମର୍ଶ ଦିଆଯାଉଛି, ଅନ୍ୟପଟେ ଅଧିକାରୀମାନେ ଅସ୍ୱଚ୍ଛ କାମ କରି ହଡ଼ପ କରୁଛନ୍ତି ଟଙ୍କା। କରୋନା ମହାମାରୀର ଆଳ ଦେଖାଇ ପ୍ରଶାସନ ଜାଣିଶୁଣି ଏହି ମହା ଦୁର୍ନୀତିକୁ ପ୍ରଶୟ ଦେଉଥିବା ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ବିଜେପି ନେତା ସିଦ୍ଧାର୍ଥ ସିଂ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ସ୍ଥାନୀୟ ଖଣ୍ଡପଡ଼ା ବିଡ଼ିଓ ବିଭାଗୀୟ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଓଲଟା ହିତାଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଡ଼ିଓ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଶୌଚାଳୟ ଗରିବ ଲୋକମାନଙ୍କ ପାଖକୁ ପଠାଇଛନ୍ତି, ସେଇଟା ଖଣ୍ଡପଡ଼ା ବ୍ଲକ୍ରେ ବ୍ୟାପକ ଭାବେ ହରିଲୁଟ୍ ହେଇଛି, ଏବଂ ସେଥିରେ ଫଲ୍ସ ବିଲ୍ କରିବା ପାଇଁ ବହୁଳ ଭାବରେ ଏଠି କିକ୍ବ୍ୟାକ୍ ମଧ୍ୟ ବି ଲୋକମାନେ ଅଭିଯୋଗ କରିଛନ୍ତି। କିଛି ଦିନ ତଳେ ମୋ ପାଖକୁ ଲୋକ ଆସିଥିଲେ, ଶାଳଝରିଆର ଲୋକ ଆସିଥିଲେ, ଯାହାକି ସେ ଆର୍ଟିଆଇର କପି ଦେଖାଇଥିଲେ, ଏବଂ ଆର୍ଟିଆଇର କପିରୁ ପ୍ରମାଣିତ ହେଉଛି ଯେ ଲୋକ ତାଙ୍କ ଘରେ ପାଇଖାନା ଘର ତିଆରି କରିନାହାନ୍ତି, କିନ୍ତୁ ତାଙ୍କର ବିଲ୍ ଭୂତ ଉଠାଇ ସାରିଲେଣି। ସେମାନେ ଯେତେବେଳେ ସେ ପଚାରିବା ପାଇଁ ବ୍ଲକ୍କୁ ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ ସେ କି ବ୍ଲକ୍ ଗେଟ୍ରେ ତାଲା ପଡ଼ିଛି, ଏବଂ କରୋନାର ଆଳ ଦେଖାଇକି ଅଫିସରମାନେ ତାଙ୍କୁ ଭେଟିବା ପାଇଁ ମଧ୍ୟ ବି ଚାହୁଁନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି ଯେ ମାନ୍ୟବର ଜିଲ୍ଲାପାଳ ମହୋଦୟ, ସେ ୟାର ତଦନ୍ତ କରନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନା, ମୁଁ ଆମର କନ୍ସର୍ଣ୍ଣର ଆଡଭୋକେଟ୍ ଜେଇଙ୍କୁ ପଚାରୁଥିଲି, ତ ସିଏ କହିଲେ ଅଲରେଡ଼ି ଅଭିଯୋଗ ଯେଉଁ ଆସିଛି ଏଇଟା ପୁରା ଭିତ୍ତିହୀନ, ତ ଅଲରେଡ଼ି ତାଙ୍କର ବୁଝିବାର ଅଛି ଯେଉଁ ଲୋକ ଚାହୁଁଛି ଯେ ମୋ ପଇସା ଅଲରେଡ଼ି ଖାଇଛନ୍ତି, ତା'ର ଅଲରେଡ଼ି ତା ଆଗ୍ନେଷ୍ଟ ବିଲ୍ ପେମେଣ୍ଟ ହେଇନି, ଅଲରେଡ଼ି ଇନକ୍ୱାରୀ ଅଲରେଡ଼ି ଦିଆସାରିଲାଣି, ଆମର ଆଜିକାଲି ଭିତରେ ଇନକ୍ୱାରୀ ପଳେଇ ଆସିବ। ଶୌଚାଳୟ ଟଙ୍କା ମହାଲୁଟ୍, ହିତାଧିକାରୀଙ୍କ ଅଭିଯୋଗ ପରେ ଦୁର୍ନୀତିକୁ ଏଡ଼ାଇ ଯାଇଛନ୍ତି ବିଡ଼ିଓ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।